ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ, ବାସ୍ତୁବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଆପଣମାନଙ୍କୁ ଏକ ବାସ୍ତୁ ଟିପ୍ସଟେ ମୁଁ ଦଉଛି। ଆଜି ମୁଁ ଏକ ବାସ୍ତୁ ଭିଜିଟ୍ରେ ଯାଉଥିଲି ବାଲେଶ୍ୱର ନୀଳଗିରି। ତ ଆପଣଙ୍କୁ ଛୋଟିଆ ବାସ୍ତୁ ପ୍ରତିକାରଟେ ମୁଁ କହୁଛି। ଯଦି ଘରଟେ ଆପଣ କରୁଛନ୍ତି, ଘରଟା ଅଧାରୁ ରହୁଛି, ଅସମ୍ପୂର୍ଣ୍ଣ ରହୁଛି, ଘର କରିବା ପାଇଁ ସଚେଷ୍ଟା କଲେ ମଧ୍ୟ ଘରର ପୂର୍ଣ୍ଣାଙ୍ଗ ହେଇପାରୁନାହିଁ, ନାନାଦି ସମସ୍ୟା ଉପୁଜୁଛି ବା ସମସ୍ୟା ଲାଗି ରହୁଛି, ଆପଣ ଘର ସମ୍ପୂର୍ଣ୍ଣ କରିପାରୁନାହାନ୍ତି, କ'ଣ କରିବେ? ସାତଟି ମୟୂର ଚନ୍ଦ୍ରିକାକୁ 2 ହାତ ଗଭୀରରେ ଗାତ ଖୋଳି ସେଇ ଜାଗାର ମଧ୍ୟଭାଗରେ 1 ଲିଟର କ୍ଷୀର ଢାଳିଦେବେ। ତାପରେ ମୟୂର ଚନ୍ଦ୍ରିକାକୁ, ସାତଟି ମୟୂର ଚନ୍ଦ୍ରିକାକୁ ପୋତି ଦେବେ ଆଉ ଖଣ୍ଡ ହଳଦୀ ତିନିଟା ତା ସହିତ ପୋତି ଦେବେ। ନିଶ୍ଚିତ ଭାବରେ ଆପଣ ଦେଖିବେ, ଶୀଘ୍ର ଶୀଘ୍ର ସେ ଜାଗା ଉପରେ ଘରଟି ସମ୍ପୂର୍ଣ୍ଣ ହେଇଯିବ। ଆଉ ସବୁଠାରୁ ବଡ଼ କଥା, ସେଠି ଘର ହେଇସାରିଲା ପରେ ସୁଖ ଶାନ୍ତିରେ ଆପଣ କାଳାତିପାତ କରିବେ ବା ସୁଖ ଶାନ୍ତିରେ ଆପଣ ଜୀବନ ଅତିବାହିତ କରିବେ। ଶାନ୍ତି, ସୁଖ, ସମୃଦ୍ଧି ସବୁକିଛି ଆସିବ। ଜୟ ଜଗନ୍ନାଥ। ଥରୁଟିଏ ଦୃଢ଼ ବିଶ୍ୱାସ ସହକାରେ ଏହି ପ୍ରତିକାର କରି ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।